ନାଇଁ ନାଇଁ ସେ କଥା ଆମେ କହିବାର ନାହିଁ ଆମେ ସେଟା ଆମେ ଅବଜେକ୍ସନ ତୁମେ କହି ଆସ ତୁମେ ଉଡ଼ି ଆସିଛି କି ମୁଇଁ ତମେ ଯାହା ଦେଲେ ତାହା ରାନ୍ଧିକିରି ଦେବାଟା ତମର କ'ଣ ଅଛି ତମେ କହିଲେ କ'ଣ ହବ ତମେ ଦେବା ଲୋକ ଯୋଉଟା ଦେଲେ ସେଟା ରାନ୍ଧିଦେବ ତୁମେ ପାଏ ଦେଲେ ସେଟା ମ୍ୟାନେଜ କରିଦେବ ମୁଁ ସେ ନାୟକ ବୁଢ଼ାକୁ କହିବି ନାୟକ କହିବି ତାପରେ ଭିଡ଼ିଓ କହିବା ସେଟା ହେଲା କଥା ନା ଆଉ ଘାଣ୍ଟି ଟିକେ ଭଲ କରି ଭାତ ତ ସେଟା ଠିକ ଅଛି କିଛି କହିବାର ନାହିଁ